ଫଳରେ ଆମେରିକାର ଅର୍ଥନୀତି ତଳକୁ ଖସିଲା ରେଟିଂ। ବିଶ୍ୱ ଅର୍ଥନୀତିରେ ବଡ଼ ପ୍ରଭାବ। ରେଟିଂ ଏଜେନ୍ସିକୁ ହ୍ୱାଇଟ୍ ହାଉସ୍ର ସମାଲୋଚନା। ଚିନ୍ତାଜନକ ପରିସ୍ଥିତିରେ ଆମେରିକାର ଅର୍ଥନୀତି, କାରଣ ବିଶ୍ୱର ସବୁଠାରୁ ବୃହତ ଅର୍ଥନୀତି କୁହାଯାଉଥିବା ଆମେରିକାର ଅର୍ଥନୀତିର ରେଟିଂ ଖସିଛି। ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ଫିଚ୍ ଆମେରିକାର ରେଟିଂକୁ AAA-ରୁ AA+କୁ ଖସାଇ ଦେଇଛି। ଆସନ୍ତା 3 ବର୍ଷ ପାଇଁ ଆମେରିକାର ଆର୍ଥିକ ସ୍ଥିତିର ଅବନତି ଆଶଙ୍କା କରି ରେଟିଂ ଏଜେନ୍ସି ଏହି ଆକଳନ କରିଛି। ରେଟିଂ ଏଜେନ୍ସି କହିଛି ଯେ ଆର୍ଥିକ ଏବଂ ଋଣ ସମ୍ବନ୍ଧୀୟ ବିଷୟ ସମେତ ବିଗତ 20 ବର୍ଷ ମଧ୍ୟରେ ଦେଶର ପ୍ରଶାସନିକ ମାନଦଣ୍ଡରେ କ୍ରମାଗତ ଅବନତି ହେତୁ ଏପରି ହୋଇଛି। ଅପରପକ୍ଷରେ ଏଥିରେ ପ୍ରତିକ୍ରିୟା ରଖି ବାଇଡେନ୍ ପ୍ରଶାସନର ଟ୍ରେଜେରୀ ସଚିବ ଜାନେଟ୍ ୟେଲେନ୍ ଏକ ବିବୃତ୍ତିରେ କହିଛନ୍ତି, ଫିଚ୍ ରେଟିଂର ନିଷ୍ପତ୍ତି ସହିତ ସେ ଏକମତ ନୁହନ୍ତି। ଫିଚ୍ କାର୍ଯ୍ୟଶୈଳୀ ଉପରେ ଚିନ୍ତା ପ୍ରକଟ କରିଛନ୍ତି ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ। ଏହା ବ୍ୟତୀତ ଆମେରିକାର ଡେଫିସିଟ୍ ବୃଦ୍ଧିକୁ ମଧ୍ୟ ଫିଚ୍ ଏଥିପାଇଁ ଦୋଷ ଦେଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଫିଚ୍ର ଏହି ନିଷ୍ପତ୍ତି ଯୋଗୁଁ ବିଶ୍ୱ ପୁଞ୍ଜି ବଜାରରେ ହାହାକାର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଏସିଆ ଏବଂ ୟୁରୋପୀୟ ଷ୍ଟକ୍ ବଜାରରେ ବୃହତ୍ ହ୍ରାସ ଦେଖିବାକୁ ମିଳିଛି। ଏହାର ପ୍ରଭାବ ଭାରତୀୟ ଷ୍ଟକ୍ ବଜାର ଉପରେ ମଧ୍ୟ ଅନୁଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।